ହ୍ୟାଲୋ ପିଲାମାନେ, ଶୁଭ ସକାଳ। ତୁମମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅନଲାଇନ୍ ଶିକ୍ଷା ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ମୁଁ ନେଇ ଆସିଛି। ଅଧ୍ୟାୟଟି ହେଉଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଥିବା ରାମାୟଣ କଥା, ଯାହାକୁ ରଚନା କରିଛନ୍ତି ଆମର ଭକ୍ତ କବି ମଧୁସୂଦନ ରାଓ। ତ ପିଲାମାନେ, ଆଜି ଏଇ ବିଷୟଟିକୁ ପଢ଼ିବା। ପଢ଼ିବା ପୂର୍ବରୁ ପିଲାମାନେ, କହିବି, ଯଦି ତୁମେମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ତେବେ ତଳେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ତୁମେମାନେ ମୋର ସମସ୍ତ ଭିଡ଼ିଓକୁ ଦେଖିପାରିବ। ତ ପିଲାମାନେ, ଆଜି ଆମେ କଥା ହେବା ରାମାୟଣ କଥା ବିଷୟରେ, ଯାହାକୁ ରଚନା କରିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସେ 1853 ମସିହା ଜାନୁଆରୀ ମାସ 19 ତାରିଖ ଦିନ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ବହୁ ଗ୍ରନ୍ଥ ରଚନା କରିଯାଇଛନ୍ତି। ତା ମଧ୍ୟରୁ, ସେ ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଏବଂ ବସନ୍ତ ଧାରା, ଏଇଭଳି ବିଭିନ୍ନ ଗ୍ରନ୍ଥ ସେ ଲେଖି ଯାଇଛନ୍ତି, ଯାହା ସମସ୍ତଙ୍କର ଲୋକପ୍ରିୟ ହେଇପାରିଛି। ସବୁଠାରୁ ବଡ଼ କଥା ହେଲା, ଆମେ ଯେଉଁ ପଢ଼ୁଛେ ଛବିଳ ମଧୁବର୍ଣ୍ଣବୋଧ, ତାକୁ ମଧ୍ୟ ଏହି ଭକ୍ତ କବି ମଧୁସୂଦନ ରାଓ ରଚନା କରି ସବୁଦିନ ପାଇଁ ତାଙ୍କ ନାଁ ରଖିଯାଇଛନ୍ତି। ସେ ଆଧୁନିକ ଯୁଗର ପୂର୍ବରୁ ଆଦ୍ୟକାଳରେ ସେ ଥିଲେ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଆଗ ଧାଡ଼ିରେ ଜଣେ କବି ଥିଲେ। ଆଜି ମଧ୍ୟ ଲୋକେ ତାଙ୍କୁ ମାନୁଛନ୍ତି, ତାଙ୍କର ପାଠକୁ ପିଲାମାନେ ପଢ଼ୁଛନ୍ତି। ତ ପିଲାମାନେ, ଇଏ ଥିଲା କବିଙ୍କର ବିଷୟରେ ଅଳ୍ପ ବହୁତ ଜାଣିଲେ। ତେଣୁ ପିଲାମାନେ, ଏତିକି କହିବି ଯେ ବର୍ତ୍ତମାନ ଯେଉଁ କରୋନା ପାଇଁ ସବୁ ସ୍କୁଲ ବନ୍ଦ ଅଛି, ତେଣୁ ପିଲାମାନେ, ତୁମେ ଘରେ ରହିବ, କୁଆଡ଼େ ବେଶୀ ଯିବ ନାହିଁ। ଯେତେବେଳେ ବି ବାହାରେ ଯାଉଛ, ତେବେ ମାସ୍କ ନିଶ୍ଚିତ ବ୍ୟବହାର କରିବ। ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଏବଂ ସାବୁନରେ ଭଲ ଭାବରେ ହାତକୁ ସଫା କରିନେବ ଏବଂ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିବ ନାହିଁ। ଘରେ ରୁହ, ସୁସ୍ଥ ରୁହ। ଏତିକି ଆଜିର ଅଧ୍ୟାୟରେ ଆଲୋଚନା। ମୁଁ ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ପରବର୍ତ୍ତୀ ଅଧ୍ୟାୟରେ ନେଇ ଆସିବି। ତେଣୁ ସେତିକି ପର୍ଯ୍ୟନ୍ତ ରହୁଛି।